ଉତ୍ତର କୋରିଆରେ ପ୍ରଥମ ଥର ପାଇଁ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଟେଷ୍ଟ କରିଥିବା ବେଳେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସହିତ ସାମ୍ନାକୁ ଆସିଛନ୍ତି ତାଙ୍କ ଝିଅ। ମିସାଇଲ୍ ଟେଷ୍ଟ ବେଳେ କିମ୍ ଜଙ୍ଗ ଉନ୍ଙ୍କ ହାତ ଧରି ଯାଉଥିଲେ ତାଙ୍କ ଝିଅ। ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକଙ୍କ ଝିଅ। ଏହାପୂର୍ବରୁ କିମ୍ ଜଙ୍ଗଙ୍କ ଝିଅକୁ କେହି ଦେଖିନଥିଲେ। ଏକ ମିଲିଟାରୀ ଫ୍ୟାସିଲିଟି ବାହାରେ କିମ୍ ଜଙ୍ଗ ଏବଂ ତାଙ୍କ ଝିଅ ଯାଉଥିବାର ଦେଖିବାକୁ ମିଳିଥିଲା। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ସବୁବେଳେ ତାଙ୍କର ପରିବାର ଏବଂ କାର୍ଯ୍ୟକଳାପ ସମ୍ପର୍କରେ ତଥ୍ୟ ଗୋପନୀୟ ରଖିଥାନ୍ତି।